ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସିଲା ସବୁଠୁ ବଡ଼ ଖବର ଗ୍ରୀଷ୍ମ ଛୁଟିରେ ବି ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର ସକାଳ ସାତଟାରୁ ଦଶଟା ଯାଏଁ ପାଠପଢ଼ା ହେବ ଆବଶ୍ୟକ ସ୍ଥଳେ ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ ତେବେ ସ୍କୁଲ ଛୁଟି ଘୋଷଣା ପରେ ଅଙ୍ଗନବାଡ଼ି ଖୋଲା ରହିବ ନା ଛୁଟି ହେବ ଦ୍ୱନ୍ଦ୍ୱ ଉପୁଜିଥିଲା ତେବେ ଏନେଇ ଶିଶୁ କଲ୍ୟାଣ ବିଭାଗ ଦ୍ୱନ୍ଦ୍ୱ ଦୂର କରି ସ୍ପଷ୍ଟୀକରଣ କହିଛି ମହିଳା ଓ ଶିଶୁ କଲ୍ୟାଣ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁଯାୟୀ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ୍ ପାଳନ କରି ପୂର୍ବପରି କାର୍ଯ୍ୟକ୍ଷମ ରହିବ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ ସାତଟାରୁ ଦଶଟା ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବ ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମୟରେ ଆବଶ୍ୟକ ପରିବର୍ତ୍ତନ କରିପାରିବେ ତେବେ ରାଜ୍ୟର ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦେଖି ସରକାର ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିସାରିଛନ୍ତି ଫଳରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଆରମ୍ଭ ହୋଇଯାଇଛି ତେବେ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଥିବାବେଳେ ଅଙ୍ଗନବାଡ଼ି କେନ୍ଦ୍ର କିନ୍ତୁ ଖୋଲା ରହିବ ସକାଳ ସାତଟାରୁ ଦଶଟା ଯାଏଁ ପାଠପଢ଼ା ହେବ ଆଉ ସେପଟେ କମ୍ ପିଲାଙ୍କୁ ନେଇ ବିଗତ କିଛି ବର୍ଷରୁ ଭୁବନେଶ୍ୱରରେ ଚାଲୁଥିବା ସ୍କୁଲର ସଞ୍ଚକତା ଧରାପଡ଼ିବା ପରେ ଆକ୍ସନ୍ ମୋଡ଼ରେ ରାଜ୍ୟ ସରକାର ତେବେ ଏଣିକି କମ୍ ପିଲାର ସ୍କୁଲ ଚାଲିଲେ କାର୍ଯ୍ୟାନୁଷ୍ଠାନ ନେବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏପରିକି ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ତେବେ ରାଜଧାନୀରେ ସରକାରୀ ସ୍କୁଲର ଚଞ୍ଚକତା ଧରାପଡ଼ିବା ପରେ ସ୍କାନରେ ଶତାଧିକ ସ୍କୁଲ ପୂର୍ବରୁ ବନ୍ଦ ହୋଇଛି ଆହୁରି ବନ୍ଦ ହେବ ସ୍କୁଲ ରାଜ୍ୟରେ ଅନେକ ସ୍କୁଲରେ ଆଡ୍ମିସନ୍ ହୋଇଛନ୍ତି କମ୍ ପିଲା বিদ্যালয় গণশিক্ষা বিভাগ ন জানে ক্লাছ চালিছে নিম অনুসাৰে পচাশৰু অধিক পিলা স্কুল চলিব কথা হেলে এই নিয়মক খিলাফ কৰা দেখা মিলিক স্ক বিগত দিনত বন্দ্ৰ আগকু চৰকাৰতা অপেক্ষা কৰি শেষ চৌৰাল্বৈ টি স্কুলৰ ছাত্ৰ ছাত্ৰী উপস্থাপনক কড়া কড়ে যাঞ্চ ତେବେ ନିୟମ ଖିଲାପ କରୁଥିଲେ ସରକାରୀ ମାନ୍ୟତା ମିଳିବା ତ ଦୂରର କଥା ସ୍କୁଲରେ ତାଲା ଝୁଲିବ ଏ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ